ତାଙ୍କୁ ଯେତେବେଳେ 18 ବର୍ଷ ବୟସ ସେତେବେଳେ ପାଖରେ ଥିଲା ମାତ୍ର 50 ଟଙ୍କାର ସଞ୍ଚୟ। 11 ବର୍ଷ ପରେ ଅର୍ଥାତ୍ 29 ବର୍ଷ ବୟସରେ ସେ ମାସକୁ 10 ଲକ୍ଷରୁ ଅଧିକ ପାଉଛନ୍ତି ଦରମା। କମ୍ ବୟସର ଏହି କୋଟିପତି ହେଉଛନ୍ତି ରିତେଶ ଅଗ୍ରୱାଲ। ବୟସ ତାଙ୍କୁ 30 ଛୁଇଁନି, କିନ୍ତୁ ସେ ପାଲଟି ଯାଇଛନ୍ତି ବିଶ୍ୱର ସର୍ବକନିଷ୍ଠ ବିଲିୟନେୟାର। ନିଜର ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ ନୁହେଁ, ବରଂ ସ୍ମାର୍ଟ ପରିଶ୍ରମ କରି ରିତେଶ ଏଭଳି ବିପୁଳ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି, ତାହା ପୁଣି ସମ୍ଭବ ହୋଇଛି ମାତ୍ର 11 ବର୍ଷ ମଧ୍ୟରେ। ରିତେଶଙ୍କ ଘର ନ୍ୟୁୟର୍କରେ ନୁହଁ କି କାଲିଫର୍ଣ୍ଣିଆରେ ନୁହଁ, ସେ ସ୍ୱିଡେନର ବାସିନ୍ଦା ନୁହନ୍ତି କି ଜର୍ମାନୀର ଲୋକ ନୁହନ୍ତି, ତାଙ୍କ ଘର ହେଉଛି ରାୟଗଡ଼ା ଜିଲ୍ଲାର ବିଷମକଟକରେ। ଯେଉଁଠି ଅଧିକାଂଶ ଲୋକଙ୍କ ନିକଟରେ ଦୈନିକ $5 ରୋଜଗାର କରିବା ହୋଇଥାଏ ଦୂରସ୍ୱପ୍ନ, ସେଭଳି ଏକ ଛୋଟ ସହରରୁ 18 ବର୍ଷ ବୟସରେ 50 ଟଙ୍କାର ପୁଞ୍ଜି ସହିତ ଘର ଛାଡ଼ିଥିଲେ ରିତେଶ। ଦିନେ ଏକ ଅସଜଡ଼ା ହୋଟେଲ ଦେଖି ତାଙ୍କ ମନକୁ ନୂଆ ଏକ ଆଇଡିଆ ଆସିଲା। ତାହାର ଧନୀ ମାଲିକଙ୍କୁ ଭେଟି ଏହାର ପୁନରୁଦ୍ଧାର ଯୋଜନା ଦେଲେ ରିତେଶ। ମାଲିକ ରାଜି ହେବା ପରେ ସେ ହୋଟେଲର ଲାଇଟ୍ ବଦଳାଇଲେ, ବେଡ଼୍ଗୁଡ଼ିକ ପରିବର୍ତ୍ତନ କଲେ, କାନ୍ଥରେ ଲଗାଇଲେ ଫଟୋ ଫ୍ରେମ୍, ରୁମ୍ ସର୍ଭିସ୍ରେ ଆଣିଲେ ନୂତନତା। ହୋଟେଲର ନାଁ ଦେଲେ OYO। ଏହାର ଫଟୋ ଉଠାଇ ଇଣ୍ଟରନେଟ୍ରେ ଛାଡ଼ିଲେ, ତାଙ୍କର ଏସବୁ ଯୋଜନା କାମ ଦେଲା। ଖାଲି ପଡ଼ୁଥିବା ରୁମ୍ରେ ହଠାତ୍ ବଢ଼ିଗଲା ଭିଡ଼। ଗୋଟିଏ ହୋଟେଲ ଭଲ ବ୍ୟବସାୟ କରିବା ପରେ ସେ 100 ହୋଟେଲକୁ ସଜାଡ଼ି ପାରିବେ ବୋଲି ଜାଗ୍ରତ କଲେ ଆତ୍ମବିଶ୍ୱାସ। 20 ବର୍ଷ ବୟସରେ ସେ ଯୋଗାଡ଼ କଲେ ନିବେଶକ, 21 ବର୍ଷ ବୟସରେ 50 ଜଣଙ୍କୁ ଦେଲେ ନିଯୁକ୍ତି, 22 ବର୍ଷ ବୟସରେ ସେ 500 ହୋଟେଲର ନବକଳେବର କରିଦେଲେ, ଆଉ ତାଙ୍କୁ ଯେତେବେଳେ 24 ବର୍ଷ ସେ ହୋଇପାରିଲେ ବିଶ୍ୱର ସର୍ବକନିଷ୍ଠ କୋଟିପତି। ଏବେ ତାଙ୍କୁ 29 ବର୍ଷ ବୟସ, ଆଉ ସେ ପାଲଟି ଯାଇଛନ୍ତି 350,000 ଲୋକଙ୍କର ନିଯୁକ୍ତିଦାତା। ଗତ ବର୍ଷ ନିଜ କମ୍ପାନୀରୁ ସେ ପାଇଛନ୍ତି ବାର୍ଷିକ 1,62,00,000 ଟଙ୍କାର ଦରମା। ରାତି ଅଧ ଓ ଛୁଟି ଦିନରେ 12 ଘଣ୍ଟାର ପରିଶ୍ରମ କରୁଥିବା ରିତେଶ କଠିନ ପରିଶ୍ରମର ଦେଇପାରିଛନ୍ତି ଯଥାର୍ଥ ସଂଜ୍ଞା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।